ସରିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ ରଥାରୂଢ଼ ହୋଇ ବସିଥିଲେ ତିନି ଠାକୁର। ଆଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେତେ ଦୂରରୁ କେତେ ମାନସିକ ନେଇ ଆସିଛନ୍ତି କାଳିଆକୁ ଦର୍ଶନ ନେଇ। କାଳିଆ ରଥକୁ ଦୌଡ଼ିକୁ ଟିକେ ହାତ ମାରିଦେଲେ ସବୁ ପାପ କାଳେ ପୁଣ୍ୟ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟ। ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ୁଛି, ଠିକ୍ ସେତିକିବେଳେ ଜଗା ଆଗରେ ଜଣେ ଯୁବତୀଙ୍କୁ ଅସାଧାରଣ କରାଯାଉଛି। ଅସାଧାରଣ କରୁଥିବା ସେହି ଯୁବକ ଜଣେ ହେଉଛନ୍ତି ବଡ଼ଦାଣ୍ଡର ସୁରକ୍ଷା ଯୋଗାଇ ଦେଉଥିବା ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଆଉ ରଥର ଦୌଡ଼ିକୁ ଛୁଇଁବାକୁ ଯେତେବେଳେ ଭିଡ଼ ଲାଗିଥିଲା, ସେହି ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟୁ ଆସିକି ଅସଦାଚରଣ କରିଛନ୍ତି ସେହି ସୁରକ୍ଷାକର୍ମୀ। ଆଉ ଯେତେବେଳେ ମହିଳା ଜଣକ ପଛକୁ ଅନାଉଛନ୍ତି, ସେତିକିବେଳେ ଲୁଚି ଯାଉଛନ୍ତି ସେହି ସୁରକ୍ଷାକର୍ମୀ। ପୁରୀ ଭଳି ଆଧ୍ୟାତ୍ମିକ ସହରରେ ଏବଂ ପ୍ରସିଦ୍ଧର ଭଳି ରଥଯାତ୍ରା ସମୟରେ ଜଣେ ଯୁବତୀଙ୍କୁ ଜଗା ଆଗରେ ଏଭଳି ଅସଦାଚରଣ କରୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। CCTV ଲଗାଇଛନ୍ତି, ବହୁତ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ କରିଛନ୍ତି। ହେଲେ ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ଥିବା ଏହି ସୁରକ୍ଷାକର୍ମୀ ଜଣକ ଯଦି ଭକ୍ଷ୍ୟ ସାଜେ, ତେବେ ସୁରକ୍ଷା ଦେବ କିଏ? ଦର୍ଶକ ବନ୍ଧୁ, ଏବେ ବିଚାର ଆପଣଙ୍କର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।